ଏହି ରୋଗୀ ସେବାରେ କଣ ହେଇଛି ନା ଉଦୟନାଥ ଷଡ଼ଙ୍ଗୀ ତାଙ୍କ ନିଜ
ରକ୍ତ ବାହାରୁଛି ତ ତାଙ୍କ ମା କଣ କରୁଛନ୍ତି ଘର ଭିତରେ ଅଛନ୍ତି ବାହାରେ ଅଛନ୍ତି ତାଙ୍କ ବାପା ସେଟା
ଆମେ ଘର ଭିତରେ ଶୁଆଇ ଦେଲୁ। ତ ତାପରେ ତାଙ୍କୁ କଣ କଲୁ ନା ସମସ୍ତେ ଧରିକି ଏମିତି ନେଇକି ଘରେ କଣ କରିଲୁ ଶୁଆଇ ଦେଲୁ। ବାପା ବାଡି ଭିତରେ କଣ କାମ କରୁଥିଲେ ଗୋଟେ ଭଙ୍ଗା ଗାଛ ପାଦରେ ପଶିଯାଇ ଏ ଦଶା ଘଟିଯାଇଛି। ତ ତାଙ୍କ ବାପାଙ୍କ ପାଦରେ ଯୋଉ ରକ୍ତଟା ବାହାରୁଥିଲା କାହିଁକି ବଢୁଥିଲା ନା ସେ ବାଡିରେ କଣ କରୁଥିଲେ କାମ କରୁଥିଲେ। ଯେତେବେଳେ କାମ କରୁଛନ୍ତି ବାଡିରେ ତ ଗୋଟେ ଭଙ୍ଗା କାଚ ଯୋଉ କାଚଟା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଇଛି ସେ ଭଙ୍ଗା କାଚ କଣ ହେଇଛି ନା ତାଙ୍କ ପାଦ ଭିତରେ ପଶିଯାଇଛି। ଯେତେବେଳେ ପାଦରେ କାଚଟା ପଶିଯାଇଛି କାଚଟା ପଶିଲେ ମାନେ କଣ ହବ ରକ୍ତଟା ବାହାରିବ କଷ୍ଟ ମଧ୍ୟ ଲାଗିବ। ଡାକ୍ତରଖାନା ଦୂରରେ ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚୟ ନୁହନ୍ତି। ତ ତାଙ୍କ ଘର ଠାରୁ ତାଙ୍କ ଡାକ୍ତରଖାନା କଣ ଥିଲା ବହୁତ ଦୂର ଥିଲା। ତ ସେଠାରେ ପୂର୍ବ କାଳରେ ତୁମେ ଦେଖିଥିବ ଲୋକମାନେ ପ୍ରାୟତଃ ଯଦି ଆମର କିଛି ଦେହ ଖରାପ ଥିଲା ସମସ୍ତେ କଣ କରୁଥିଲେ ଭଗବାନଙ୍କ ଉପରେ ବେଶୀ ବିଶ୍ୱାସ କରୁଥିଲେ କି ଯୋଉ ଗୁଣିଗାରେଡ଼ି ଏଇସବୁ ଉପରେ ବିଶ୍ୱାସ କରୁଥିଲେ ଡାକ୍ତରଖାନା ସେ ଯାଉନଥିଲେ। ତ ଯେତେବେଳେ ତାଙ୍କ ବାପାଙ୍କର ଗୋଡ଼ରେ କାଚରେ ପଶିଯାଇଛି ତ ସେ କହୁଛନ୍ତି ଯେ ଆମ ଗାଁ ଠାରୁ ବହୁତ ଦୂରରେ ଡାକ୍ତରଖାନା ଥିଲା। ତ ଡାକ୍ତରଖାନା ତ ମାନେ ଡାକ୍ତରଖାନା ତ ଦୂରର କଥା ତ ଗାଁର ଲୋକମାନେ କୌଣସି ସମୟରେ ହେଲେ କଣ ଡାକ୍ତରଖାନା ସହିତ ପରିଚିତ ନୁହନ୍ତି ମାନେ ଡାକ୍ତରଖାନା ଯେହେତୁ ଯେହେତୁ ସେ ଯାଉନାହାନ୍ତି ତ ସେଠି କଣ ଡାକ୍ତରଖାନା ବିଷୟରେ ସେ କିଛି ଜାଣିନାହାନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରଙ୍କ କାମ। ତ ସେମାନେ ସେକୁ ଭାବି ନେଇଥିଲେ କି ଡାକ୍ତର କଣ କରନ୍ତି ନା କେବଳ ସବୁ କଟାକଟି ହିଁ କରିଥାନ୍ତି। ଯଦି ଆମର ଦେହ ଖରାପ ହେଲା ଆମେ ସେଠିକି ଯାଉଛେ ସେ କଣ କରିବେ ଆମର ଦେହକୁ କଣ କୌଣସି ପାଇଁ ମାନେ କାରଣ ପାଇଁ କଣ କଟାକଟି କରିଦେବେ ଏଇସବୁ ଧାରଣାଟା କଣ ସେ ଲୋକମାନଙ୍କ ମୁଣ୍ଡରେ ରହିଥିଲା। କୌଣସି ପ୍ରକାର ରୋଗ ବୈରାଗ୍ୟ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଯଦି ସେମାନଙ୍କର କୌଣସି କାରଣରୁ ଦେହ ଖରାପ ହେଇଛି ସେ କଣ କରନ୍ତି କେବେ ଡାକ୍ତରଖାନା ଯିବା ପାଇଁ କୁହନ୍ତିନି କି ଡାକ୍ତରଙ୍କ ନାଁ ମଧ୍ୟ ଧରନ୍ତିନି। କାହିଁକି ଭୟରେ ତାଙ୍କ ମନରେ ସବୁବେଳେ ଚିନ୍ତାଧାରା କଣ ଅଛି ଯଦି ଆମେ ଡାକ୍ତରଖାନା ଯିବା ତାହେଲେ ଡାକ୍ତର ମାନଙ୍କର କାମ ହଉଛି କଟାକଟି କରିଦେବା ବୁଝିଲେ। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ତ ସେତେବେଳେ ଯୁଗରେ ସବୁ ବୈଦ୍ୟ ମାନେ ରହୁଛି ବୈଦ୍ୟ ମାନେ କଣ ନା ସେମାନେ ଯୋଉ ଆମର ସବୁ ଯୋଉ ଚେର ମୂଳି ଯୋଉ ଔଷଧ ଜଡ଼ିବୁଟି ସବୁ ନେଇକି ଆୟୁର୍ବେଦିକ ଔଷଧ ଦେଇଥାନ୍ତି। ତ ସେମାନଙ୍କୁ କଣ ବୈଦ୍ୟ କହିଲେ ତ ସେମାନେ ସେମାନେ କଣ ଗୋଟେ ପ୍ରକାର ଡାକ୍ତର ବୋଲି କହିବେ। ତ ଗାଁରେ ସେ କଣ ପ୍ରତ୍ୟେକ ଗାଁରେ ଜଣେ ବୈଦ୍ୟ ଥାନ୍ତି ହେଲା। ତ ସେଠି ସେଇ ଗାଁରେ ମଧ୍ୟ ଜଣେ କଣ ହଉଥିଲେ ବୈଦ୍ୟ ରହୁଥିଲେ। ଜ୍ୱର କାଶ ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଯଦି ସେମାନଙ୍କର କାହାର ଧର ଜ୍ୱର ହେଲା ଝାଡ଼ା ହେଲା ବାନ୍ତି ହେଲା ତାହେଲେ ସେ କଣ କରନ୍ତି ସେଇ ବୈଦ୍ୟଙ୍କ ନିକଟକୁ ଯାଆନ୍ତି ବୈଦ୍ୟଙ୍କ ପାଖରୁ ଔଷଧ ଆଣିକି ଖାଆନ୍ତି ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ ବୁଝିଲେ। କିନ୍ତୁ ଆମର ଏବେ କଣ ଅଛି ଯଦି ଆମର ଦେହ ଖରାପ ହେଉଛି ଆମେ ସାଙ୍ଗେ ସାଙ୍ଗେ ମେଡିକାଲ ଯାଉଛେ ବୋଲି ଯାଉଛେ ନା ଯାଉ ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। ଯେହେତୁ ଲୋକମାନେ କଣ ଡାକ୍ତରଙ୍କ ପାଖକୁ ଯାଉଥିଲେ ବୈଦ୍ୟଙ୍କ ଉପରେ ତାଙ୍କର ବେଶୀ ଭରସା ରହିଥିଲା ଆଉ ସେ ଭଲ ଔଷଧ ଦଉଥିଲେ ବୋଲି ଜାଣିଥିଲେ ତ ବୈଦ୍ୟଙ୍କ ପାଖରେ କଣ ହେଇଥିଲା ସବୁବେଳେ ଭିଡ଼ ଜମି। ଯଦି ଗାଁରେ କାହାର ଦେହ ଖରାପ ହେଲା ସେ ସାଙ୍ଗେ ସାଙ୍ଗେ କଣ କରନ୍ତି ବୈଦ୍ୟଙ୍କ ପାଖକୁ ଚାଲି ଯାଆନ୍ତି। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଢୁ ଚଢୁ ଦିଅନ୍ତି। ତ ସେ କଣ କରନ୍ତି ନା କୋଉ ରୋଗ ମାନେ ଯେକୌଣସି ରୋଗ ହଉ ନା କାହିଁକି ସେ କଣ କରନ୍ତି ବେଳେ ବେଳେ ପିଲାମାନଙ୍କର ଯୋଉ ପିଠି ପାଖରେ କଣ ପିଠି ପାଖରେ ଯୋଉ ଆମର ବେକ ରହିଲା ସେଥିରେ କଣ କରିଥାନ୍ତି ଚଢୁ ଦିଅନ୍ତି। ଗୋଟାଏ ଲୁହା ତତାଇ ମାଡି ଦିଅନ୍ତି। ତ ବେଳେ ବେଳେ ଧର ଏମିତି କିଛି ରୋଗ ଅଛି ତ ଲୁହା ଯୋଉ ଲୁହାର ରଡ୍ ରହିଲା ସେ ଲୁହାକୁ ତତେଇ କଣ କରନ୍ତି ଯୋଉ ଚେଙ୍କ ବୋଲି ଦିଆଯାଏ ବୋଲି କହିଲେ ତାକୁ ସେମିତି ଚେଙ୍କ ଦେଇଥାନ୍ତି। ଘା ହୁଏ ତାକୁ ସଫାଇବାକୁ କେତେ ଦିନ ଲାଗେ ଯେହେତୁ ଗୋଟେ ଗରମ ଲୁହାଟାକୁ ଯଦି ଆମେ ଗରମ କରିକି ଆମ ଦେହରେ ଲଗାଇବା ତ କଣ ହେଇଯିବ ଘା ହେଇଯିବ ବା ଫୋଟକା ହେଇଯିବ। ତ ସେଇଟା ଶୁଖିବା ପାଇଁ ମଧ୍ୟ କଣ ହବ ଟାଇମ ଲାଗିବ କିଛି ସେମିତି ସମୟ ନେଇଥାଏ। ସେଥିପାଇଁ ପିଲା ତାକୁ ଦେଖିଲେ ଡରନ୍ତି। ତ ଯେହେତୁ ଛୋଟ ପିଲାମାନଙ୍କୁ ମାନେ ଏଇଟା ଗୋଟେ କଣ ଗୋଟେ ଟାଇପ୍ର ନିର୍ଯାତନା ବୋଲି କୁହାଯାଏ ଯନ୍ତ୍ରଣା ତାକୁ ମଧ୍ୟ ଲାଗିଥିବ ତ ଲାଗିନଥିବ। ତ ସେଥିପାଇଁ ଛୋଟ ପିଲାଙ୍କର ଯଦି ଦେହ ଖରାପ ହେଲା ସେ ଯଦି ବୈଦ୍ୟଙ୍କୁ ଦେଖିବେ ବା ବୈଦ୍ୟଙ୍କ ନାଁ ଶୁଣିବେ ସେ କଣ କରନ୍ତି ବହୁତ ଭୟଭୀତ ହେଇଯାନ୍ତି ବା ଡରି ଯାଆନ୍ତି ପାଖକୁ ଯିବାକୁ ସାହସ କରନ୍ତି ନାହିଁ। କେହି ହେଲେ କଣ କରନ୍ତି ତାଙ୍କ ପାଖକୁ ଯାଆନ୍ତି ନାହିଁ ଯେହେତୁ ସେ କଣ କରନ୍ତି ପିଲାମାନଙ୍କର ଦେହ ଖରାପ ହେଲେ ତାଙ୍କ ବେକରେ ଚଢ଼ନ୍ତି ତାପରେ କଣ କରନ୍ତି ଗୋଟେ ଲୁହାକୁ ଗରମ କରିକି ଚେଙ୍କା ମଧ୍ୟ ଦେଇଥାନ୍ତି। ଭାଇନା ନାହାନ୍ତି ବାପାଙ୍କ ଦଶା ଏପରି ଯେହେତୁ ତାଙ୍କୁ ବଡ ଭାଇ ନାହାନ୍ତି ପୁଣି ବାପାଙ୍କର ଦଶାଟା ଏପରି ହେଇଛି ଗୋଡରୁ ଏତେ ସାରା ରକ୍ତ ବାହାରିଲାଣି ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲେ। ତ ଯଦି ତାଙ୍କ ଭାଇ ଥାନ୍ତି ତାଙ୍କ ଭାଇ କଣ କରିଥାନ୍ତି ବାପାଙ୍କୁ ନେଇ ବୈଦ୍ୟଙ୍କ ପାଖକୁ ଯାଇଥାନ୍ତି କିନ୍ତୁ ଯେହେତୁ ଭାଇ ନାହାନ୍ତି ତ ତାଙ୍କୁ ନେଇକି ଯିବା ପାଇଁ ପଡିବ। ତାଙ୍କର ଇଚ୍ଛା ନଥିଲେ ମଧ୍ୟ ଯେହେତୁ ସେ ଗୋଟେ ଛୋଟ ପିଲାଟା ବୈଦ୍ୟଙ୍କ ବିଷୟରେ କଥା ଜାଣିଛନ୍ତି ନା ତାଙ୍କୁ ଭୟ ଲାଗିଥିବ ନା ଲାଗିଥିବ ତଥାପି ସେ କଣ କରୁଛନ୍ତି ମାନେ ଭୟ ତାକୁ ଲାଗୁଥିଲା ତାପରେ ସେ କଣ କରୁଛନ୍ତି ତାଙ୍କ ବାପାଙ୍କୁ ନେଇକି ବୈଦ୍ୟଙ୍କ ନିକଟକୁ ଯାଇଛନ୍ତି। ବାପାଙ୍କ କଥା ଶୁଣି ବୈଦ୍ୟଙ୍କୁ ସାଙ୍ଗେ ସାଙ୍ଗେ ଆସିଲେ। ଯେତେବେଳେ ସେ କଣ କଲେ ବୈଦ୍ୟଙ୍କ ଯାଇଛନ୍ତି ଡାକିବା ପାଇଁ ବୈଦ୍ୟଙ୍କ ଯେତେବେଳେ ଶୁଣିଛନ୍ତି କି ତାଙ୍କ ବାପାଙ୍କ ଗୋଡରେ କାଚ ପଶି ଏତେ ସାରା ରକ୍ତ ବୋହି ଯାଇଛି
ଜନ୍ମ ଗ୍ରହଣ କରିଥିଲେ କେବେ।